Hey guys, welcome back to my YouTube channel. ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଢେର ସାରା ସ୍ୱାଗତ। ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିଲେ, ଆମେ ଟିକେ ବୁଲାବୁଲି କରିବାକୁ ଯାଇଥିଲୁ। ସେଠି ପହଞ୍ଚିଲା ବେଳେ ଗୋଟେ ସୁନ୍ଦର ମନ୍ଦିରଟେ ଥିଲା। ଆମେ ଯେହେତୁ ସନ୍ଧ୍ୟାବେଳେ ପହଞ୍ଚିଥିଲୁ, ଆଗେ ଟିକେ ମନ୍ଦିରର ଚତୁଃପାର୍ଶ୍ୱ ବୁଲିକି ଦର୍ଶନ କରିଦେଲୁ। ମନ୍ଦିରଟି ବହୁତ ସୁନ୍ଦର, ବହୁତ ମାନେ ଆଉ କ'ଣ କହିବି, ମନ୍ଦିରର କଥା ଯେତେ କହିଲେ ବି କମ୍ ହେବ। ଆପଣମାନେ ଭିଡ଼ିଓରେ ଦେଖିଦିଅନ୍ତୁ। ଆମେ ଯେଉଁଠି ଫାଷ୍ଟ ରହିଥିଲୁ, ଏ ମନ୍ଦିରକୁ ମାନେ ସବୁବେଳେ ସନ୍ଧ୍ୟାବେଳେ ପାପୁ ଆଉ ତା ବାପା ଆସନ୍ତି। ମୁଁ ପୂଜା ପର୍ବରେ ଆସେ, ମାଆଙ୍କ ପାଖରେ ପୂଜା କରିକି ଦର୍ଶନ କରିକି ଯାଏ। ମନ୍ଦିରଟି ବହୁତ ସୁନ୍ଦର ଆଉ ସେ ମନ୍ଦିରରେ ବହୁତ ଦେବାଦେବୀ ରହୁଛନ୍ତି। ଆପଣମାନେ ସବୁ ଠାକୁରଙ୍କୁ ଦେଖିପାରୁଥିବେ। ମୂର୍ତ୍ତି ଗୁଡ଼ା କେତେ ସୁନ୍ଦର ହେଇଛି। ଆଉ ସେଠି ବି ସନ୍ଧ୍ୟାବେଳେ ବହୁତ ଭଲ ଭାବରେ ଆଳତି ହୁଏ, ଯେଉଁଟାକି ଆପଣମାନଙ୍କୁ ବହୁତ ଟାଇମ୍ ପର୍ଯ୍ୟନ୍ତ ବାନ୍ଧି ରଖିବ। ସେଠି ପାପୁର ଯେତେବେଳେ ଫାଷ୍ଟ ଫାଷ୍ଟ ଆମେ ସେଠି ରହୁଥିଲୁ, ପାପୁ ସବୁବେଳେ ଯାଏ, ସେ ମନ୍ଦିର ପାଖରେ ବସେ। ମାନେ ପାପୁ ଯେତେ ଦିନ ସେଠି ରହିଛି, ସବୁବେଳେ ମାନେ ଯେତେ ଦିନ ରହିଛି, ସନ୍ଧ୍ୟାବେଳେ ଯାଏ। ସେଠୁ ଆମେ ଦର୍ଶନ କରିସାରିଲା ପରେ ବୁଲାବୁଲି କରିକି ଆମେ ଏବେ ବାହାରିଲୁ କିଛି କ'ଣ ଜଳଖିଆ ମାନେ ଖାଇବା ପାଇଁ। ସନ୍ଧ୍ୟାବେଳେ ଖାଇଦେବୁ ଯେହେତୁ ଯାଇଛୁ। ସେଠିକାର ମାନେ ମୋମୋ ଆଉ ସ୍ପ୍ରିଙ୍ଗ ରୋଲ୍ଟା ବହୁତ ଟେଷ୍ଟି। ମାନେ ନ ଖାଇଲେ ଆପଣମାନେ ଜାଣିପାରିବେନି, ଥରେ ଖାଇଲେ ଜାଣିପାରିବେ। ବହୁତ ଟେଷ୍ଟ। ଭେଜ୍ରେ ମିଳେ, କିନ୍ତୁ ସବୁବେଳେ ଯିଏ ମାନେ ବାର ଅବାରେ ଖାଇପାରିବେ, କାହିଁକିନା ସେଠି ସବୁବେଳେ ପାଇଁ ଖାଲି ଭେଜ୍ର, ସେଇ ଜାଗାଟା ଖାଲି ଭେଜ୍ର ସେ ସବୁ ମିଳେ ସେଠି। ସେଠି ଆମେ ମୋମୋ ଆଉ କିଛି ସ୍ପ୍ରିଙ୍ଗ ରୋଲ୍ ଖାଇ ପିଇ ସାରିଲା ପରେ ଆମେ ବି ଅର୍ଡ଼ର ଦେଇ ଦେଇଥିଲୁ, ଆସିଯାଇଥିଲା। ଆମେ ସେଠି ଆପଣମାନେ ଦେଖିପାରୁଥିବେ ଭିଡ଼ିଓରେ, ଆମେ ମାନେ ସେଠି ବଢ଼ିଆ ମଜାରେ ଖାଇକି ଏନ୍ଜୟ କଲୁ। ସେଠି ଖାଇସାରିଲା ପରେ କିଛି ଗପସପ ହେଇକି ତାପରେ ଆମେ ସେଠୁ ବାହାରିଲୁ। ଖାଇସାରିଲା ପରେ ଜାଣିଥିବେ ସାଙ୍ଗମାନେ, ଟିକେ ଥଣ୍ଡା ଫଣ୍ଡା ଗୋଟେ ପିଇଦେଲେ ପେଟ ଶାନ୍ତି, ମନ ବି ଶାନ୍ତି। ଯେଉଁମାନେ ଏସବୁ ଖାଉଥିବେ, ତାପରେ ଥଣ୍ଡା ପିଇଲେ କେତେ ଭଲ ଲାଗେ, ଆପଣମାନେ ତ ଜାଣିଥିବେ, ମୁଁ ଆଉ କ'ଣ କହିବି। ଚାଲନ୍ତୁ ସାଙ୍ଗମାନେ, ଆମର ତ ବୁଲାବୁଲି ଭଲ ମଜାରେ ହେଇଗଲା। ଠାକୁର ଦର୍ଶନ ବି, ସେଠି ମନ୍ଦିରକୁ ଯିବା ପାଇଁ ବହୁତ ଇଚ୍ଛା ଥିଲା, ମନ୍ଦିର ଦର୍ଶନ ବି ହେଇଗଲା, ଖାଇବା ପିଇବା ହେଇଗଲା। ତାପରେ ଏଠି କିଣାକିଣି କରିବା ପାଇଁ ମୁଁ କହିଥିଲି, ମୁଁ କିଣାକିଣି କିଛି କରିବାକୁ ଯାଇଥିଲି। ଯେହେତୁ ଏଠି ଭଲ ମାନେ ପଇସା ଯେମିତି ବି ନେବ, ଜିନିଷ ବି ସେଠି ଭଲ ମିଳିଯାଏ। ଏମିତି ସିନା ରାସ୍ତା ପାଖକୁ ଦେଖାଯାଉଛି, କିନ୍ତୁ ଜିନିଷ ଗୁଡ଼ା ବହୁତ ଭଲ ମିଳେ। ସେଠୁ କିଛି କିଣାକିଣି କରିକି ଆମେ ବୁଲାବୁଲି କଲୁ, ଏ ଦୋକାନ ସେ ଦୋକାନ ହେଲୁ, ଯେଉଁଠି ପସନ୍ଦ ଲାଗିଲା, ଭଲ ଲାଗିଲା, ସେଠୁ କିଛି ଜିନିଷ କିଣାକିଣି କରିକି ଆଉ ଟିକେ ବୁଲାବୁଲି କରିକି ସେଠି ଭଲ ଭାବରେ ପାପୁର, ମୋର, ତା ବାପାର ସବୁ ଜିନିଷ ଦେଖିକି, ପାପୁର କିଛିଟା ଜିନିଷ ଆସିଲା, ମୋର କିଛି ଜିନିଷ ଆସିଲା। ତାପରେ ସେଠି ଆମକୁ ପ୍ରାୟ ଲୋକ ବି ଚିହ୍ନିଛନ୍ତି, ଯେଉଁଠୁ ଆମେ ଜିନିଷ ସବୁ ଆଣୁ। ସେ ଆମକୁ ବି ପଚାରିଲେ, "ତମେ ବୋଧେ ଆଉ ଏଠି ରହୁନା, ଛାଡ଼ି ଦେଇଛ ଏ ଜାଗା, କେଉଁଠି ରହୁଛ?" ଆମେ ସବୁ ସେଠି କଥାବାର୍ତ୍ତା ହେଲୁ। ତାଙ୍କୁ ବି କହିଲୁ, ନା, ଆମେ ଏଠି ରହୁନୁ, ଅଲଗା ଜାଗାରେ ମାନେ ଛତ୍ରପୁରକୁ ସିଫ୍ଟ ହେଇଯାଇଛୁ। ସେଠି ସାଙ୍ଗମାନେ କଥାବାର୍ତ୍ତା ହେଇକି, ଜିନିଷ କିଣା କିଣି ହେଇକି ଆମେ ତାପରେ ବାହାରିଲୁ ଏଇଠି। ଆଜି ପାଇଁ ଭିଡ଼ିଓଟି ଏଇଠି ରଖିଲି। ଦେଖା ହବ ନେକ୍ସଟ ଭିଡ଼ିଓରେ। ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ। Love you all.